ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା କିଛି ମୁଖ୍ୟ ପୁସ୍ତକ ଓ ଲେଖକଙ୍କ ନାମ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ରାମାୟଣ। ରାମାୟଣକୁ ଲେଖିଛନ୍ତି ବାଲ୍ମୀକି। ନେକ୍ସଟ ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରର ଲେଖକ ହେଉଛନ୍ତି କୌଟିଲ୍ୟ। ନେକ୍ସଟ ମହାଭାରତ। ସଂସ୍କୃତ ମହାଭାରତର ଲେଖକ ହେଉଛନ୍ତି ବେଦବ୍ୟାସ। ନେକ୍ସଟ ଭାଗବତ। ସଂସ୍କୃତ ଭାଗବତର ଲେଖକ ହେଉଛନ୍ତି ବ୍ୟାସଦେବ। ନେକ୍ସଟ କୁମାର ସମ୍ଭବମର ଲେଖକ ହେଉଛନ୍ତି କାଳିଦାସ। ନେକ୍ସଟ ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ରର ଲେଖକ ହେଉଛନ୍ତି ବିଷ୍ଣୁ ଶର୍ମା। ନେକ୍ସଟ ଆଇନ-ଇ-ଆକବରୀର ଲେଖକ ହେଉଛନ୍ତି ଆବୁଲ ଫାଜଲ। ନେକ୍ସଟ ଗୀତାଞ୍ଜଳି। ଗୀତାଞ୍ଜଳିର ଲେଖକ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ କାଦମ୍ବରୀ। କାଦମ୍ବରୀର ଲେଖକ ହେଉଛନ୍ତି ବାଣଭଟ୍ଟ। ନେକ୍ସଟ ରାମଚରିତ ମାନସ। ରାମଚରିତ ମାନସକୁ ଲେଖିଛନ୍ତି ବଳଦେବ ଦାସ। ନେକ୍ସଟ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦକୁ ଲେଖିଛନ୍ତି ଜୟଦେବ। ନେକ୍ସଟ ଅଷ୍ଟାଧ୍ୟାୟୀ। ଅଷ୍ଟାଧ୍ୟାୟୀର ଲେଖକ ହେଉଛନ୍ତି ପାଣିନି। ନେକ୍ସଟ ନବରତ୍ନ। ନବରତ୍ନର ଲେଖକ ହେଉଛନ୍ତି ବୀରସେନା। ନେକ୍ସଟ ନାଟ୍ୟଶାସ୍ତ୍ର। ନାଟ୍ୟଶାସ୍ତ୍ରର ରଚୟିତା ହେଉଛନ୍ତି ଭରତ ମୁନି। ନେକ୍ସଟ ବୁଦ୍ଧଚରିତ। ବୁଦ୍ଧଚରିତର ରଚୟିତା ହେଉଛନ୍ତି ଅଶ୍ୱଘୋଷ। ନେକ୍ସଟ ସୂର୍ଯ୍ୟ ସିଦ୍ଧାନ୍ତ। ସୂର୍ଯ୍ୟ ସିଦ୍ଧାନ୍ତର ଲେଖକ ହେଉଛନ୍ତି ଆର୍ଯ୍ୟଭଟ୍ଟ। ନେକ୍ସଟ ସିଦ୍ଧାନ୍ତ ଦର୍ପଣ। ସିଦ୍ଧାନ୍ତ ଦର୍ପଣର ଲେଖକ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର। ନେକ୍ସଟ ରାଜତରଙ୍ଗିଣୀ। ରାଜତରଙ୍ଗିଣୀର ରଚୟିତା ହେଉଛନ୍ତି କହ୍ନଣ। ନେକ୍ସଟ ସତ୍ୟର ପ୍ରୟୋଗ। ସତ୍ୟର ପ୍ରୟୋଗର ରଚୟିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ନେକ୍ସଟ ମୁଦ୍ରା ରାକ୍ଷସ। ମୁଦ୍ରା ରାକ୍ଷସର ଲେଖକ ହେଉଛନ୍ତି ବିଶାଖ ଦତ୍ତ। ନେକ୍ସଟ ମହାଭାଷ୍ୟ। ମହାଭାଷ୍ୟର ଲେଖକ ହେଉଛନ୍ତି ପତଞ୍ଜଳି। ନେକ୍ସଟ ମନ୍ଦିର ଆତ୍ମକଥା। ମନ୍ଦିର ଆତ୍ମକଥାର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ନେକ୍ସଟ ଇଣ୍ଡିକା। ଇଣ୍ଡିକାର ଲେଖକ ହେଉଛନ୍ତି ମେଗାସ୍ଥନିଜ୍। ନେକ୍ସଟ ହର୍ଷଚରିତ। ହର୍ଷଚରିତର ଲେଖକ ହେଉଛନ୍ତି ବାଣଭଟ୍ଟ। ନେକ୍ସଟ ଚରକ ସଂହିତା। ଚରକ ସଂହିତାର ଲେଖକ ହେଉଛନ୍ତି ଚରକ। ନେକ୍ସଟ ଅଭିଜ୍ଞାନ ଶକୁନ୍ତଳା। ଅଭିଜ୍ଞାନ ଶକୁନ୍ତଳାର ଲେଖକ ହେଉଛନ୍ତି କାଳିଦାସ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।